ଏକ ଘରୋଇ ଚ୍ୟାନେଲ ବିତର୍କରେ ଯୋଗ ଦେବାକୁ ଯାଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ବାରଣ ସତ୍ତ୍ୱେ କିଛି କଥାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ପରେ ଠେଲାପେଲା ପରେ ଏହାର ଉଗ୍ର ରୂପ ହୋଇ ଗଣ୍ଡଗୋଳର ରୂପ ନେଇଥିଲା। ଏନେଇ ମାମଲା ଘଟଣାସ୍ଥଳରୁ ପୁରୀ ଜିଲ୍ଲା ଡେଲାଙ୍ଗ ଥାନାରେ ପହଞ୍ଚିଛି। ଘଟଣାଟି ଡେଲାଙ୍ଗ ଥାନା ଅନ୍ତର୍ଗତ ରଇଁସୋଲ ଗ୍ରାମର। ଏହି ଘଟଣାର ଭିଡ଼ିଓ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏକ ଘରୋଇ ଚ୍ୟାନେଲ ଡେଲାଙ୍ଗ ଥାନା ରଇଁସୋଲ ଗ୍ରାମରେ ବିଭିନ୍ନ ଦଳର ନେତାକର୍ମୀମାନଙ୍କୁ ନେଇ ଅଞ୍ଚଳର ସମସ୍ୟା ଭିତ୍ତିକ ଆଲୋଚନାର ବିତର୍କ ସଭାର ଆୟୋଜନ କରିଥିଲା। ବିତର୍କ ଶେଷ ସମୟରେ ଏଥିରେ ଭାଗ ନେଇଥିବା ଜାତୀୟ ଦଳିତ ଆଦିବାସୀ ସଂଘର ରାଜ୍ୟ ସମ୍ପାଦିକା ସୋନାଲିତା ସେଠୀ ଅଞ୍ଚଳର କିଛି ସମସ୍ୟାକୁ ନେଇ ଅଭିଯୋଗ ଆଣିଥିଲେ, କିନ୍ତୁ ଏହାକୁ ଅନ୍ୟ ଏକ ଗୋଷ୍ଠୀ ବାରଣ ପରେ ଯୁକ୍ତିତର୍କ ଓ ପରେ କଥା କଟାକଟି ହୋଇଥିଲା। ଘଟଣାଟି ଏପରି ହେଲା ଯେ ସେଠାରେ ଉଭୟଙ୍କ ମଧ୍ୟରେ ପୁଲିସ ଉପସ୍ଥିତିରେ ଠେଲାପେଲା ଧସ୍ତାଧସ୍ତି ହୋଇ ଗଣ୍ଡଗୋଳର ରୂପ ନେଇଥିଲା। ତେବେ ଏହି ଘଟଣାକୁ ନେଇ ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ମାମଲା ରୁଜୁ ନହେଲେ ଆଗାମୀ ଦିନରେ ଏହାର ଉଗ୍ର ରୂପ ନେବ ବୋଲି ସେ ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ଆଜି ରଇଁସୋଲ ଗ୍ରାମରେ ଯୋଉ କନକ ନ୍ୟୁଜର ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏକ ଲାଇଭ୍ ଚାଲିଥିଲା, ସେଥିରେ ଆମକୁ ଅତିଥି ଭାବେ ଡକାଯାଇଥିଲା। ଯେତେ କନକ ନ୍ୟୁଜର ଲାଇଭ୍ ଚାଲିଥିବା ସମୟରେ ଯେତେବେଳେ କନକ ନ୍ୟୁଜର ମାଇକ୍ରୋଫୋନ୍ଟି ମୋ ପାଖକୁ ଆସିଲା, ମୁଁ ଅଞ୍ଚଳର ସମସ୍ୟା ବିଷୟରେ କହିବାକୁ ଗଲାବେଳେ ଚେୟାରମ୍ୟାନ ବାସନ୍ତୀ ସାହୁ ଏବଂ ତାଙ୍କର ସହଯୋଗୀ ଧରଣୀ ସାହୁ, ଯିଏକି ଉଭୟ ସଭା ମଝିରେ ଆମର ଜାତିକୁ ଦଳିତ ଛୋଟ ଲୋକ ତମେ ସଭା ମଝିରେ କଥା କହିପାରିବ ନାହିଁ କହିକି ସଭା ମଝିରେ ଆମ ସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି ଏବଂ ଏମିତିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତେଣୁକରି ଆମେ ଆଜି ତାଙ୍କ ନାଁରେ ଡେଲାଙ୍ଗ ଥାନାରେ ଏତଲା ଦେଉଛୁ। ଯଦି ଆମ ଏତଲାର କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଏହି କଥାକୁ ନେଇକି ସଂଗଠନ ରାଜରାସ୍ତାରେ ଆନ୍ଦୋଳନ କରିବ ଏବଂ ଏହି ଘଟଣାରେ ଦରକାର ପଡିଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବ। ବିଲେ ଡେଲାଙ୍ଗର ସମସ୍ୟା ଉପରେ କନକ ନ୍ୟୁଜ ତରଫରୁ ଯୋଉ ଆଲୋଚନା ଚକ୍ର ହୋଇଥିଲା, ସେ ଆଲୋଚନା ଚକ୍ରରେ ଆମେ ନିମନ୍ତ୍ରଣ ପାଇଁ ଆସିଥିଲୁ ଏବଂ ପିପିଲ ଡେଲାଙ୍ଗର ସମସ୍ୟାକୁ ଆମେ କନକ ନ୍ୟୁଜ ଜରିଆରେ ସରକାରଙ୍କ ପାଖରେ ରଖିବୁ। ଦୀର୍ଘ ଘଣ୍ଟାକରୁ 40 ମିନିଟ କାର୍ଯ୍ୟକ୍ରମ ସରିଛି, ଆଉ ମାତ୍ର 20 ମିନିଟରେ ଆମର ଜଣେ ପିଲା ପାଖକୁ ଯିଏ ଅଛନ୍ତି ରାଜ୍ୟ ସମ୍ପାଦିକା ସୁନନ୍ଦ ସେଠୀ, ତାଙ୍କ ପାଖକୁ ବୁମ୍ ଆସିଲା। ସେ କିଛି କହିବା ପୂର୍ବରୁ ଯେଉଁ ଧରଣୀ ସାହୁ ଏବଂ ପିପିଲ ର ଚେୟାରମ୍ୟାନ ଯିଏ ଅଛନ୍ତି, ତାଙ୍କର ସମର୍ଥକ ମାନେ ଏଠି ଦଳିତ ଲୋକ କଥା କହିପାରିବେ ନାହିଁ ଏବଂ ଦଳିତ ଛୋଟ ଲୋକ ପାରୁ ବାହୁରି କଣ୍ଡରା ଧୁଆ ମଧ୍ୟ କହିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଆକ୍ରମଣ କଲେ, ଯଦି ଏଇଟା ଆଲୋଚନା ଚକ୍ର ନ ହୋଇଥାନ୍ତା, ଏଠି ଶତାଧିକ ଲୋକ ନଥାନ୍ତେ, ବୋଧ ହୁଏ ଆମର ଏଠୁ ଲାଷ୍ଟ ଯାଇଥାନ୍ତା। ତେଣୁ ଏଇ ଘଟଣାକୁ ନେଇକିରି ଆମେ ଆଜି ଡେଲାଙ୍ଗ ଥାନାରେ ତାଙ୍କ ନାଁରେ ଏତଲା କରୁଛୁ, କାହିଁକି ନା ସେମାନେ ଭଲ ଲୋକ ନୁହନ୍ତି, ହୁଏତ ଆମର କିଛି କ୍ଷତି କରିପାରନ୍ତି ଭବିଷ୍ୟତରେ। ତେଣୁ ଆମେ ଏତଲା କରୁଛୁ, ଏତଲାର କାର୍ଯ୍ୟାନୁଷ୍ଠାନ ନହେଲେ ସଂଗଠନ ଆଇନର ଦ୍ୱାରସ୍ଥ ହେବ। ପିପିଲିର ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।